ଅପରାଧିକ କାର୍ଯ୍ୟକଳାପ କେଉଁଭଳି ନିୟନ୍ତ୍ରଣ କରାଯାଉଛି ଏବଂ ଜେଲ୍ ବିଭାଗର କର୍ମଚାରୀ ହୁଅନ୍ତୁ, ସମ୍ବଲପୁର ଜେଲ୍ର କର୍ମଚାରୀ ହୁଅନ୍ତୁ, ପ୍ରକୃତରେ ଜାଣିପାରୁନାହାନ୍ତି ନା ଜାଣତରେ ଏସବୁ ଚାଲିଛି, ନେକ୍ସସ୍ ଚାଲିଛି, ଜେଲ୍ କର୍ମଚାରୀ ଅପରାଧୀଙ୍କ ନେକ୍ସସ୍ରେ ବର୍ତ୍ତମାନ ଅପରାଧ କାର୍ଯ୍ୟକଳାପ କରାଯାଉଛି। ହାଇଦର ବର୍ତ୍ତମାନ ସମୟରେ ଗିରଫ ହେଲା ପରେ ଅନେକ କଥା ବର୍ତ୍ତମାନ ସମୟରେ ଜେଲ୍ ଭିତର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆପଣ ଜାଣିଥିବେ ହାଇଦର ସମ୍ବଲପୁର ଜେଲ୍ ଭିତରେ ରାଜକୀୟ ଢଙ୍ଗରେ ରହୁଥିଲା, ତାକୁ ଅନେକ ପ୍ରକାର ସୁବିଧା ସୁଯୋଗ ମିଳୁଥିଲା, ବାହାରୁ ଖାଇବା ଯାଉଥିଲା, ଭିତରେ ମୋବାଇଲ୍ ୟୁଜ୍ କରୁଥିଲା, ଭିତରେ କମ୍ପ୍ୟୁଟର ଇଣ୍ଟରନେଟ୍ ଇଏ ସମସ୍ତ ପ୍ରକାର ସୁବିଧା ହାଇଦରକୁ ମିଳୁଥିଲା ବୋଲି ମଧ୍ୟ ଯାହା ବର୍ତ୍ତମାନ ସମୟରେ ମଧ୍ୟ ଅଭିଯୋଗ ମଧ୍ୟ ଆସୁଛି। ଯଦି ଦେଖିବା ବର୍ତ୍ତମାନ ସମୟରେ ଯେତେବେଳେ ହାଇଦର ଗିରଫ ହେଇଛି, ୟା ଭିତରେ କେଉଁ କେଉଁ ମାନେ ସମ୍ପୃକ୍ତ ଥିଲେ, ସମ୍ବଲପୁର ଜେଲ୍ରେ ତାକୁ କିଏ କିଏ ସହଯୋଗ କରୁଥିଲା, କେଉଁ ଜେଲ୍ ୱାର୍ଡ଼ର ଥିଲେ, କେଉଁ ସୁରକ୍ଷା କର୍ମୀ ତାକୁ ଅବହେଳା କଲେ, ଏହାକୁ ମଧ୍ୟ ବର୍ତ୍ତମାନ ସମୟରେ ଆକ୍ସନ୍ ନିଆଯାଇଛି। ଆପଣ ଜାଣିଥିବେ ଗତକାଲି କଟକ ମଙ୍ଗଲବାଗ ଥାନାର ଦୁଇ ଜଣ ଟିମ୍ ପୋଲିସ ଅଧିକାରୀ ଆସିଥିଲେ ସମ୍ବଲପୁର ସରକାର ଜେଲ୍କୁ, ଆଉ ଏଠି ମଧ୍ୟ ଯାଞ୍ଚ କରିଥିଲେ ଯେତେବେଳେ ହାଇଦର ଏଇଠି ଦୀର୍ଘ ବର୍ଷ ରହିଥିଲା, ତାର ସ୍ୱାସ୍ଥ୍ୟଗତ କ'ଣ ଅସୁବିଧା ରହିଥିଲା, ସେ କାହା କାହା ସହିତ ମିଳୁ ସାକ୍ଷାତ କରୁଥିଲା, ତା ସହିତ କ'ଣ କ'ଣ ହେଉଥିଲା, ତମାମ ଯେଉଁ ରହିଛି କାଗଜପତ୍ର ତାକୁ ଆସିକି ଯାଞ୍ଚ କରିଥିଲେ, ସେ କେଉଁ ସେଲ୍ରେ ରହୁଥିଲା ସେଠିକି ଯାଇକି ମଧ୍ୟ ମଙ୍ଗଲବାଗ ଥାନା ଆସିଥିଲେ ଦୁଇ ଜଣିଆ ଟିମ୍, ସେମାନେ ମଧ୍ୟ ଆସିକି ପୂରାପୂରି ଯାଞ୍ଚ କରିଥିଲେ। ଅନ୍ୟପଟେ ଯେଉଁ ତାର ସ୍ୱାସ୍ଥ୍ୟଗତର ଯାହା ଥିଲା କାଗଜପତ୍ର, ସେ ଯାହା ସହିତ ସାକ୍ଷାତ କରୁଥିଲେ ସେଭଳି ତାର ତଥ୍ୟ ସମସ୍ତ ତଥ୍ୟ ମଧ୍ୟ ଏଠୁ ବର୍ତ୍ତମାନ ସମୟରେ ମଙ୍ଗଲବାର ଥାନା ଅଧିକାରୀ ନେଇଛନ୍ତି। ତ ଅନ୍ୟପଟେ ଦେଖିବା ଯେଉଁ ଜେଲ୍ରେ ଦାୟିତ୍ୱରେ ଥିଲେ ଦୁଇ ଜଣ ଜେଲ୍ ୱାର୍ଡ଼ର ଥିଲେ, ଜଣେ ହେଉଛନ୍ତି ସୁଧୀର ସାହୁ ଆଉ ଜଣେ ହେଉଛନ୍ତି ରବି ନାରାୟଣ ନନ୍ଦ ବୋଲି, ଏ ଦୁଇ ଜଣ ମଧ୍ୟ ହାଇଦର ସହିତ ସମ୍ପୃକ୍ତ ଥିଲେ ବୋଲି ମଧ୍ୟ କୁହାଯାଇଛି। ତାଙ୍କୁ ମଧ୍ୟ ଜେଲ୍ କର୍ତ୍ତୃପକ୍ଷ ପକ୍ଷରୁ ଜେଲର୍ ମଧ୍ୟ ଆଲୋକର କହୁଥିଲେ ଯେ ତାଙ୍କୁ ନିଲମ୍ବିତ କରାଯାଇଛି। ଅନ୍ୟପଟେ ଯେତେବେଳେ ଯେଉଁ ଶିବନାରାୟଣ ନନ୍ଦ ବାରମ୍ବାର ଜେଲ ହାଇଦର ସହିତ ଭେଟ କରୁଥିଲେ, ସେ ଶିବନାରାୟଣ ନନ୍ଦଙ୍କ ଦାୟିତ୍ୱରେ ଥିଲେ ଯେତେବେଳେ ହାଇଦର, ତ ତାଙ୍କୁ ମଧ୍ୟ ଅନ୍ୟପଟେ ଗତକାଲି ମଧ୍ୟ ଆପଣ ଜାଣିଥିବେ ତାଙ୍କୁ ଶିବନାରାୟଣ ନନ୍ଦଙ୍କୁ ମଧ୍ୟ ଜେଲ୍ ୱାର୍ଡ଼ର ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଗିରଫ କରିଛି ମଙ୍ଗଲବାଗ ଥାନା ଅଧିକାରୀ। ଅନ୍ୟପଟେ ଯିଏ ଥିଲେ ଏମ୍ ଡି ମୌସିମ ଯିଏକି ସୁରକ୍ଷା ଦାୟିତ୍ୱରେ ଥିଲେ, ଯିଏ ଯାହା ଦାୟିତ୍ୱ ଥିବା ସମୟରେ ହାଇଦର ଫେରାଥିଲା, ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଗିରଫ କରିଛି। ଅନ୍ୟପଟେ ଯଦି ଦେଖିବା ଏମ୍ ଡି ମୌସିମ ଯେତେବେଳେ ତାଙ୍କର କାର୍ଯ୍ୟ ଗୋଟେ ପ୍ରକାର ଅବହେଳା କରୁଥିଲେ, ହାଇଦରକୁ ଅଧିକ ସୁବିଧା ସୁଯୋଗ ଦେଉଥିଲେ ତାଙ୍କର ଦାୟିତ୍ୱ ଥିବା ସମୟରେ, ତ ତାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଆକ୍ସନ୍ ନେଇଛି। କିନ୍ତୁ ଦେଖିବା ଯେତେବେଳେ ଆଜି ମଧ୍ୟ ଯାହା ଖବର ଆସିଛି ଯେ ଯେଉଁ ହାଇଦରକୁ ଯେଉଁମାନେ ସୁରକ୍ଷା କର୍ମୀ ଯୋଗାଇଥିଲେ, ଯେଉଁ ରିଜର୍ଭ ପୋଲିସ ତାଙ୍କର ଯେଉଁ ଉପସ୍ଥ ଅଧିକାରୀ ଥିଲେ, ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ବଦଳି ହୋଇଛି ବୋଲି ମଧ୍ୟ ଯାହା ଆଜି ସକାଳୁ ସୂଚନା ମିଳୁଛି। ଅନ୍ୟପଟେ ଦେଖିବା ଯେତେବେଳେ ଆପଣ ଦେଖନ୍ତୁ ଜେଲ୍ ୱାର୍ଡ଼ର ଦୁଇଟି ଜେଲ୍ ୱାର୍ଡ଼କୁ ବର୍ତ୍ତମାନ ସମୟରେ ନିଲମ୍ବିତ କରାଯାଇଛି, ଜଣକୁ ମଧ୍ୟ ଶିବନାରାୟଣ ନନ୍ଦଙ୍କୁ ଗିରଫ କରିଛି ପୋଲିସ, ଅନ୍ୟପଟେ ଏମ୍ ଡି ମୌସିମଙ୍କୁ ମଧ୍ୟ ଗିରଫ କରାଯାଇଛି। ତ ଏଥିରେ ଆଉ କେଉଁ କେଉଁ ମାନେ ସାମିଲ ଅଛନ୍ତି, ଯେ କାହିଁକିନା ବର୍ତ୍ତମାନ ସମୟରେ ଏମ୍ ଡି ଗୋଟେ କଥା ମଧ୍ୟ କୁହାଯାଇଛି ଯେ ହାଇଦରର ଯିଏ ଥିଲା ଯେଉଁ ଜଣେ ଯୁବତୀ ଯିଏ ଥିଲେ ସେ ମଧ୍ୟ ସମ୍ବଲପୁର ଜେଲ୍କୁ ଆସୁଥିଲେ ହାଇଦର ସହିତ ସାକ୍ଷାତ କରୁଥିଲେ ମଧ୍ୟ ବୋଲି ସେଭଳି କଥା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କିନ୍ତୁ ଦେଖିବା ଇଏ ପୂରାପୂରି ଘଟଣାରେ ଆଉ ମଧ୍ୟ ବଡ଼ ମୁଣ୍ଡ ଥାଇପାରେ ଯେଉଁମାନେ କି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରିନାହାନ୍ତି।